ଯେତେବେଳେ ସୂଚନା ଅଧିକାର ଅଭିଯାନ ଡିଜି ଅଫିସ ଘେରଉ ଡାକରା ଦେଲା, ସେତେବେଳେ ଯାଜପୁର ଜିଲ୍ଲା ଏସ୍ପି ତରବରିଆ ଭାବେ ତିନି ଜଣଙ୍କୁ ଆରେଷ୍ଟ କଲେ। ଯେଉଁଟା ଆରେଷ୍ଟ କରିଛନ୍ତି ତାଙ୍କର ମୁହଁ ସାର୍ବଜନୀନ କରୁନାହାନ୍ତି କିମ୍ବା ତାଙ୍କ ନାମ ସାର୍ବଜନୀନ କରିନାହାନ୍ତି। ହୁଏତ ସେ ନିରୀହ ଲୋକଙ୍କୁ ଆଣିକି ବଳି ପକାଇ ଥାଇପାରନ୍ତି, କେବଳ ବିଧାୟକ ପ୍ରଣବ ବଳବନ୍ତଙ୍କୁ ସୁରକ୍ଷା ଦେବା ପାଇଁ। କାହିଁକି ଯେହେତୁ ପ୍ରଣବ ବଳବନ୍ତଙ୍କ ନାଁ ଏଫ୍ଆଇଆର୍ରେ ତାଙ୍କ ପତ୍ନୀ ଯିଏ ରିଲୁ ବେହେରା ସିଏ ମେନସନ୍ କରିଛନ୍ତି, ଏବଂ ଯେଉଁ ମାଫିଆମାନଙ୍କ ସହିତ ସମ୍ପର୍କ ଅଛି ଆ ଦେହରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ସେଇଟା ପୋଲିସ ନ ଖୋଜି ନ କରି ଗୋଟେ ନିରୀହ ତିନିଟାକୁ ଯେଉଁ ବଳି ପକାଇଛନ୍ତି, ଏଥିରେ ଜଣାପଡ଼ିଯାଉଛି ଯେ ସାରା ସହର ସାରା ରାଜ୍ୟରେ ପୁରା କୋଟି କୋଟି ଜନତା ଜାଣିସାରିଲେଣି ଆ ମୁଖ୍ୟ କାରଣ କ'ଣ। ତେଣୁକରି ବର୍ତ୍ତମାନ ଆମେ କହୁଛୁ ଯେଉଁ ରାଜ୍ୟ ସରକାର ମୋ ସରକାର 5T କହୁଛନ୍ତି, ଯଦି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକି ଧରିଛନ୍ତି, କହୁଛନ୍ତି ପୋଲିସ ଯେଉଁଟା କହିଛି ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ, ତାହେଲେ ତାଙ୍କ ମୁହଁ କାହିଁକି ଲୋକଲୋଚନକୁ ଆଣିଲେନି? ଇଏ କେବଳ ମିଥ୍ୟା ପ୍ରରୋଚନା, କେବଳ ବିଧାୟକ ଏବଂ ଖଣି ମାଫିଆଙ୍କ ଏବଂ ତୃତୀୟ ମହଲାର ଯେଉଁ ବଡ଼ ବଡ଼ ବିଶିଷ୍ଟ ଅଧିକାରୀମାନଙ୍କୁ ଆଉ ନେତା ମନ୍ତ୍ରୀମାନଙ୍କୁ ଘୋଡ଼େଇବା ପାଇଁ କେବଳ ଇଏ ବିଧିବଦ୍ଧ ଭାବେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। କିଏକି ଯାଇକି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଯେଉଁ ଡାକରା ଦେଲା, ଡାକରା ଦେବା ଭୟ ଏଇଟା ଏସ୍ପିଙ୍କୁ ଘାରିଲା, କେମିତି ମୁଁ ଆରେଷ୍ଟ କରି ଦୋଷମୁକ୍ତ ହେବି। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏଇ ଛୋଟ ଛୋଟ ଏମାନେ ଯେଉଁ କହିଛନ୍ତି, ଯେଉଁ ଗୌତମ ବାବୁ କହିଲେ ସେଇଟା ଠିକ୍ କଥା, ସେଇଟା ଯେଉଁ ତିନି ଜଣ ଆରେଷ୍ଟ କରିଛନ୍ତି ସେ ଆଦେ ସମ୍ପୃକ୍ତ କି ନାହିଁ, ତାଙ୍କର ମୁଖ୍ୟ ଷଡ଼ଯନ୍ତ୍ର କିଏ ତାଙ୍କୁ ତୁରନ୍ତ ତଦନ୍ତ କରାଯାଉ, ତାଙ୍କୁ ଆଧାରରେ ତୁରନ୍ତ ଗିରଫ କରାଯାଉ। ଇଏ ତିନି ଜଣଙ୍କୁ ଗିରଫ କରିଦେଇକି ଯେଉଁ ପୋଲିସ ପ୍ରଶାସନ ବାହାବା ମାରୁଛି, ପୋଲିସ ଏସ୍ପି ଯେଉଁ ବାହାବା ମାରୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, କେବଳ ଲୋକଲୋଚନକୁ ନିଜର ଅପାରଗତାର ପାରଦର୍ଶିତା ଦେଖାଇଛନ୍ତି। ଯଦି ପୋଲିସ ପାରଗ, ପୋଲିସ ଯଦି ସଠିକ୍ ଲୋକକୁ ଚିହ୍ନଟ କରିଛି, ସର୍ବେଶ୍ୱର ବେହୁରାଙ୍କୁ ପଚାରନ୍ତୁ ସେ ତିନି ଜଣ ବ୍ୟକ୍ତିଙ୍କ ସହିତ ସର୍ବେଶ୍ୱର ବେହୁରାଙ୍କର କ'ଣ ତାଙ୍କର ଶତ୍ରୁତା ଥିଲା,